ନା ସେମିତି ପରସେଣ୍ଟେଜ୍ ଅଫିସିଆଲି ଲିଟରାଲି ସେମିତି ପରସେଣ୍ଟେଜ୍ କୁହାଯାଏନି, କ୍ଲିନିକାଲି ଦେଖାଯାଏ କ୍ଲିନିକାଲି ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ କେତେ ରହୁଛି, ସେ ମେଣ୍ଟେନ୍ କରିପାରୁଛନ୍ତି ନାହିଁ, ଅକ୍ସିଜେନ୍ର ରିକ୍ୱାରମେଣ୍ଟ ଅନୁସାରେ କ୍ଲିନିକାଲ ଡିସିସନ୍ ନିଆଯାଏ। ଆଉ ସବୁ ସମୟରେ ସବୁ ମାନେ ଟାଇମ୍ରେ ଆମେ ଯେଉଁ ଆପଣମାନେ ଭାବୁଥିବେ ଯେ ସିଟି ଥୋରାସ୍ କରି ରେଗୁଲାରଲି ଇନଭେଜିଭ୍ ଭେଣ୍ଟିଲେସନ୍ ଥର ଗଲା ପରେ ତାପରେ ଆମେ କ୍ଲିନିକାଲ ଡିସିସନ୍ ବେଶୀ ନେଉ, କ୍ଲିନିକାଲ ଏକ୍ସରେ ଦେଖୁ, ତା ସହିତ ଆମେ ବ୍ଲଡ୍ ପାରାମିଟର ଦେଖୁ, ବ୍ଲଡ୍ ଗ୍ୟାସ୍ ଆନାଲିସିସ୍ ଦେଖୁ, ତେଣୁ ସେସବୁ ଆମେ ଦେଖୁ। କିନ୍ତୁ କ୍ଲିନିକାଲି ସେ ବହୁତ ଡେଟୁରେଟ୍ କରୁଥିଲେ, ସେଇଥିପାଇଁ କୌଣସି ପରସେଣ୍ଟେଜ୍ ଏମିତି ଅଫିସିଆଲି କୌଣସି ପରସେଣ୍ଟ ମାନେ ମାନେ ଅର୍ଗାନ୍ ସେମିତି କିଛି ଇନଭଲ୍ଭମେଣ୍ଟ ନଥିଲା, ତେଣୁ ଲଙ୍ଗ୍ ସିଙ୍ଗିଲ୍ ଅର୍ଗାନ୍ ମାନେ ହଁ ସିଙ୍ଗିଲ୍ ଅର୍ଗାନ୍ ମାନେ ଲଙ୍ଗ୍ସ ଖାଲି ଇନଭଲ୍ଭମେଣ୍ଟ ଥିଲା, ତେଣୁ ସେହି ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ନେକ୍ସଟ ଟ୍ରିଟମେଣ୍ଟ କରାଯିବ, କଲାପରେ ଆମେ ଏକ୍ସପେକ୍ଟ କରିବୁ କ'ଣ କରାଯାଇପାରିବ।